ନମସ୍କାର, ମୁଁ ଅଞ୍ଜଳି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଡଟର୍ସ ଡିଲାଇଟ୍କୁ। ମୁଁ ଆଜି ପଶ୍ଚିମ ଓଡ଼ିଶାର ଗୋଟିଏ ଖଟା, ଯାହାକି ସବୁ ଭୋଜିରେ ତାଙ୍କର ମୁଖ୍ୟ, ସେଇ ଖଟାଟା ବନେଇବା ପାଇଁ ଯାଉଛି। ତା ନାଁ ହେଲା ଆମ୍ବିଳା ଖଟା। ଚାଲନ୍ତୁ, ଆମ୍ବିଳା ଖଟା ବନେଇବା ପାଇଁ କ'ଣ ସବୁ ଦରକାର ଜାଣିନେବା। 4-5ଟା ଭେଣ୍ଡିକୁ ମୁଁ ଏମିତି ବଡ଼ ବଡ଼ କରି କାଟି ନେଇଛି। ଗୋଟେ ବାଇଗଣକୁ ଡେମ୍ଫ ସହ କାଟିଛି। ପାଚିଲା ଟମାଟୋ 2ଟା ନେଇଛି। ଆଉ ବୋଇତି କଖାରୁ ଆପଣ ଏମିତି ବଡ଼ ବଡ଼ କରି କାଟିବେ। ମୂଳାକୁ ବି ବଡ଼ ବଡ଼ କରି କାଟିକି ନେବେ। ଖଟା ପାଇଁ ମୁଁ 2ଟା ଆମ୍ବୁଲ ନେଇଛି। ଫୁଟିବା ପାଇଁ କିଛି ଭୃସୁଙ୍ଗ ପତ୍ର, ରସୁଣ ଛେଚିକି ରଖିଛି। ଆଉ ଫୁଟଣ, ଶୁଖିଲା ଲଙ୍କା ନେଇଛି। କିଛି ଅରୁଆ ଚାଉଳକୁ ମୁଁ 2 ଘଣ୍ଟା ପାଣିରେ ଭିଜେଇ ରଖିଛି। ଆଉ ସେଥିରେ କିଛି ରସୁଣ ଆଉ ଶୁଖିଲା ଲଙ୍କା ପକେଇକିରି ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। କଢ଼େଇରେ ଆମେ ଅଳ୍ପ ଟିକେ ସୋରିଷ ତେଲ ଦେଇ ଭେଣ୍ଡିଟାକୁ ଆଗ ଭାଜିକିରି କାଢ଼ିଦେବା। ଭାଜିଲା ବେଳେ ଆମେ ସେଥିରେ ଟିକେ ଲୁଣ ପକେଇବା। ଦେଖନ୍ତୁ, ଆମର ଭେଣ୍ଡି ଭାଜି ହେଇଗଲାଣି। ଆମେ ଏବେ କାଢ଼ିଦେବା। ସେ କଢ଼େଇରେ ମୁଁ ପୁରା 1 ଲିଟର ପାଣି ଦେଇଛି। ସେଥିରେ ଟିକେ ଅଧିକା ପାଣି ଦେଲେ ସେ ପରିବା ସବୁ ସିଝିବ। ଚାଉଳ ବଟା ଦେଇଦେଲେ ଆଉ ଖଟାଟା ବହଳିଆ ହେଇଯିବ। ଆମେ ଏବେ ପାଣିରେ ଗୋଟେ ବଡ଼ ଚାମଚ ଲୁଣ, ଗୋଟେ ଚାମଚ ହଳଦୀ ପକାଇ ତାକୁ ପୁରା ଫୁଟେଇବା। ପୁରା ଫୁଟିଗଲା ପରେ ଆମେ ସେଥିରେ ସବୁ ପରିବାକୁ ପକାଇବା। ଆଉ ପରିବା ପକାଇଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିଥିବା। ଟିକେ ସମୟ ହାଇ ଫ୍ଲେମ୍ରେ ରଖିଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ପୁଣି ଲୋ ମିଡ଼ିୟମ୍ କରିଦେବା ଆଉ ତାକୁ ଢାଙ୍କିଦେବା। 10 ମିନିଟ୍ ଫୁଟିଲା ପରେ ସେ ପ୍ରାୟ ସିଝିଗଲାଣି। ଆମେ ତାପରେ ଭେଣ୍ଡିକୁ ପକାଇବା, କାଟି ରଖିଥିବା ଟମାଟୋକୁ ପକାଇବା ଆଉ ଆମ୍ବୁଲକୁ ବି ପକାଇ ପୁଣି ତାକୁ 5 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଫୁଟେଇବା। 5 ମିନିଟ୍ ହେଇଗଲାଣି। ଆମେ ଏବେ ଧୀରେ ଧୀରେ ବାଟି ରଖିଥିବା ଚାଉଳକୁ ପକାଇବା ଆଉ ଗୋଳଉଥିବା। ଦେଖନ୍ତୁ, ଚାଉଳ ବଟା ପଡ଼ିଲା ପରେ କେମିତି ଧୀରେ ଧୀରେ ବହଳିଆ ହେଇଗଲାଣି ଖଟା। ଆମେ ପୁଣି ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଖଟା ଏବେ ହେଇଗଲାଣି। ଆମେ ଗୋଟେ କଡ଼େଇରେ କିଛି ସୋରିଷ ତେଲ ଦେଇ ଆମେ ତାକୁ ଏବେ ଫୁଟେଇବା। ତେଲ ଗରମ ହେଇଗଲାଣି। ଫୁଟଣ, ଶୁଖିଲା ଲଙ୍କା, ଭୃସୁଙ୍ଗା ପତ୍ରକୁ ଦେବା। ଟିକେ ସମୟ ପରେ ଆମେ ରସୁଣକୁ ପକାଇବା। ତା ହେଲା ପରେ ଆମେ ସେଥିରେ ସବୁ ଖଟାକୁ ଢାଳିଦେବା। 2 ମିନିଟ୍ ପର୍ଯ୍ୟନ୍ତ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଆମେ ଉପରେ କିଛି ଧନିଆ ପତ୍ର ଦେଇ ତା ଗ୍ୟାସ୍କୁ ବନ୍ଦ କରିଦେବା। ଦେଖନ୍ତୁ, ପୁରା ଆମର ରେଡ଼ି ହେଇଗଲା ଆମ୍ବିଳା ଖଟା। ଏହାକୁ ଗରମ ଭାତ ସାଙ୍ଗରେ ଖାଇଲେ ବହୁତ ଭଲ ଲାଗିଥାଏ। ପୁଣି ଖଟାକୁ ଘରେ ତିଆରି କରିବେ, କେମିତି ହେଲା ମୋତେ କମେଣ୍ଟରେ ଜଣାଇବେ। ମୋ ଚ୍ୟାନେଲକୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ଧନ୍ୟବାଦ।